ନମସ୍କାର ବନ୍ଧୁଗଣ। ଭାରତରେ ସକାଳର ଆରମ୍ଭ କେବଳ ସୂର୍ଯ୍ୟକିରଣରେ ହୁଏନି, ବରଂ ରୋଷେଇ ଘରରୁ ଆସୁଥିବା ଚା'ର ମିଠା ସୁଗନ୍ଧରେ ହୁଏ। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କର ଏହି ପ୍ରିୟ ଅଭ୍ୟାସ ଆପଣଙ୍କୁ ସ୍ଲୋ ପଏଜନିଂ ଆଡ଼କୁ ଠେଲି ଦେଉଛି? ଗୋଟେ କପ୍ ଚା ଆପଣଙ୍କୁ ତୁରନ୍ତ ଶକ୍ତି ଦେଇପାରେ, କିନ୍ତୁ ଭୁଲ ଉପାୟରେ ପିଇଲେ ଏହା ଆପଣଙ୍କ ଲିଭର ଓ ହଜମ ଶକ୍ତିକୁ ନଷ୍ଟ କରିଦେଇପାରେ। ଏହି ରହସ୍ୟ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ହଁ, ଯଦି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ଏବଂ ଏମିତି ଇନଫର୍ମେଟିଭ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ବିଶେଷଜ୍ଞଙ୍କ ମତରେ ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିଙ୍କ ପାଇଁ ଦିନକୁ 2ରୁ 3 କପ୍ ଚା ପିଇବା ସବୁଠାରୁ ନିରାପଦ। ଏହାର ମୁଖ୍ୟ କାରଣ ହେଉଛି ଚାରେ ଥିବା କ୍ୟାଫିନ୍। ମନେ ରଖନ୍ତୁ, ଶରୀର ପାଇଁ ଦୈନିକ କ୍ୟାଫିନ୍ ଗ୍ରହଣର ସୀମା 200ରୁ 300 ମିଲିଗ୍ରାମ ମଧ୍ୟରେ ରହିବା ଉଚିତ। ଗୋଟେ କପ୍ ସାଧାରଣ ଚାରେ ପ୍ରାୟ 40ରୁ 60 ମିଲିଗ୍ରାମ କ୍ୟାଫିନ୍ ଥାଏ। ଯଦି ଆପଣ ଦିନକୁ 5 କପ୍ରୁ ଅଧିକ ଚା ପିଉଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣ ନିଜ ହୃଦସ୍ପନ୍ଦନ ଏବଂ ମାନସିକ ଶାନ୍ତି ସହ ଖେଳୁଛନ୍ତି। ଏବେ ଆମେ ଆମର କିଛି ଭୁଲ ଅଭ୍ୟାସ ବିଷୟରେ ଜାଣିବା, ଯାହା ଚାକୁ କ୍ଷତିକାରକ କରିଦେଇଥାଏ। ପ୍ରଥମଟି ହେଉଛି ବେଡ୍ ଟି। ସକାଳେ ଖାଲି ପେଟରେ ଚା ପିଇବା ଦ୍ୱାରା ଶରୀରରେ ଆସିଡ୍ର ମାତ୍ରା ବଢ଼ିଯାଏ, ଯାହା ପରବର୍ତ୍ତୀ ସମୟରେ ଅଲସରର କାରଣ ହୋଇଥାଏ। ଦ୍ୱିତୀୟରେ, ଖାଇବା ପରେ ତୁରନ୍ତ ଚା ପିଇବା ଏକ ବଡ଼ ଭୁଲ। ଚାରେ ଥିବା ଟ୍ୟାନିନ୍ ଖାଦ୍ୟରୁ ଲୌହ ବା ଆଇରନ୍ ଶୋଷଣ କରିବାରେ ବାଧା ଦେଇଥାଏ। ଯଦି ଆପଣ ରକ୍ତହୀନତାର ଶିକାର, ତେବେ ଏହି ଅଭ୍ୟାସ ଆଜି ହିଁ ଛାଡ଼ନ୍ତୁ। ଏବଂ ଶେଷରେ, ଅତ୍ୟଧିକ ଚିନିର ବ୍ୟବହାର। କ୍ଷୀର ଏବଂ ଚିନି ମିଶା ଚା କ୍ୟାଲୋରୀର ଭଣ୍ଡାର, ଯାହା ମଧୁମେହ ଓ ମେଦବହୁଳତା ବୃଦ୍ଧି କରିଥାଏ। ଯଦି ଆପଣ ନିଜ ଚା ପିଇବା ଅଭ୍ୟାସକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ କିଛି ଛୋଟ ପରିବର୍ତ୍ତନ କରନ୍ତୁ। ସାଧାରଣ ଚିନି ବଦଳରେ ଅର୍ଗାନିକ୍ ଜାଗିରି ପାଉଡର ବା ଜୈବିକ ଗୁଡ଼ କିମ୍ବା ଷ୍ଟିଭିଆ ବ୍ୟବହାର କରନ୍ତୁ। ଏକ ଉତ୍ତମ ଅନୁଭୂତି ପାଇଁ ଆପଣ ଅର୍ଗାନିକ୍ ଗ୍ରୀନ୍ ଟି କିମ୍ବା ତୁଳସୀ ଜିଞ୍ଜର ଟି ବାଛିପାରିବେ। ଏହି ସବୁ ସୁସ୍ଥକର ପ୍ରଡକ୍ଟର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠାରୁ ଚେକ୍ କରିପାରିବେ। ସୁସ୍ଥ ରହିବା ପାଇଁ ଏହି ତିନୋଟି ଟିପ୍ସ ମନେ ରଖନ୍ତୁ। ଚା ପିଇବା ପୂର୍ବରୁ ଗ୍ଲାସେ ପାଣି ନିଶ୍ଚୟ ପିଅନ୍ତୁ। ଦିନକୁ 3 କପ୍ରୁ ଅଧିକ ଚା ଜମା ପିଅନ୍ତୁ ନାହିଁ ଏବଂ ଶୋଇବାର ଅତି କମ୍ରେ 4 ଘଣ୍ଟା ପୂର୍ବରୁ ଚାକୁ ନା କୁହନ୍ତୁ। ଶେଷରେ ଏତିକି କହିବି, ଚାକୁ ଔଷଧ ଭଳି ପିଅନ୍ତୁ, ନିଶା ଭଳି ନୁହେଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହ ସେୟାର